ଶିକ୍ଷାର ମନ୍ଦିର କୁହାଯାଉଥିବା ବିଦ୍ୟାଳୟରେ ଲାଞ୍ଚ କାରବାର, ଯାହାକି ପ୍ରଧାନ ଶିକ୍ଷକ ଅନ୍ୟ ଜଣେ ଶିକ୍ଷକଙ୍କ ଠାରୁ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏପରି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦିଗ୍ରାମଠାରେ ଥିବା ଆଦର୍ଶ ବିଦ୍ୟାଳୟରେ। ମିଳିଥିବା ସୂଚନା ଅନୁଯାୟୀ ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଜନ କୁମାର ସାହୁ ନିଜ ବିଦ୍ୟାଳୟର ଅନ୍ୟ ଜଣେ ଶିକ୍ଷକ ରାମକୃଷ୍ଣ ପ୍ରଧାନଙ୍କ ଠାରୁ ସର୍ଭିସ୍ ବୁକ୍ ଠିକ୍ କରାଇବା ନେଇ 7000 ଟଙ୍କା ଲାଞ୍ଚ ଦାବି କରିଥିଲେ, ଯାହାକୁ ନେଇ ଶିକ୍ଷକ ରାମକୃଷ୍ଣ ପ୍ରଧାନ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେଣୁ ଭିଜିଲାନ୍ସ ବିଭାଗର ଯୋଜନା ଅନୁଯାୟୀ ପ୍ରଧାନ ଶିକ୍ଷକ ସୁଜନ କୁମାର ସାହୁଙ୍କୁ ଶିକ୍ଷକ ରାମକୃଷ୍ଣ ପ୍ରଧାନ ଦାବି ମୁତାବକ ଟଙ୍କା ଦେଉଥିବା ବେଳେ ପୂର୍ବରୁ ସେଠାରେ ଛପି ରହିଥିବା ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତାଙ୍କୁ ମାଡ଼ି ବସିଥିଲେ। ଏହି ଚଢ଼ାଉରେ ଭବାନୀପାଟଣା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ, ରୂପଧର ନାୟକ, ଇନ୍ସପେକ୍ଟର ଦୀନବନ୍ଧୁ ବେହେରା ଓ ପ୍ରମିଳା ସୁନା ପ୍ରମୁଖ ସାମିଲ ହୋଇଥିଲେ। ସାର୍ ଆସୁଛନ୍ତି, ସେ ତାଙ୍କୁ ପଠା ହେଇଛି। ନୂଆପଡ଼ା ଜିଲ୍ଲାରୁ ଝାସ୍କେତନ ରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ।